ଗୋଟେ ପର୍ଟିକୁଲାର ଜିନିଷ ଇଣ୍ଟରେଷ୍ଟେଡ଼ ନଥାନ୍ତି ବି ସେମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ଆଟ୍ରାକ୍ଟ ହେଇଯାଆନ୍ତି ଆଉ ଦେଖାନ୍ତି। ଆଉ ଏଇଟା ବାହାର କଲା ପୂର୍ବରୁ ବହୁତ ରିସର୍ଚ୍ଚ ହେଇଥାଏ, ୟାର ଯାହା ଲେଖା ହେଇଛି, ୟାର ଫଟୋ, ତା'ର ଆପ୍ରୁଭାଲ ଆଉ ତା ରେକଗ୍ନିସନ। ଏଇଟା ଆପଣ ଭାବନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସାର୍ଟିଫାଏଡ଼୍ ଜିନିଷ ହେଲା। ଆଉ ଯେହେତୁ ଏଇଟା ଖାଲି ହିଷ୍ଟୋରିଆନ୍ ନୁହେଁ, ଯେକୌଣସି ଲୋକ ଯେଉଁ ଫିଲ୍ଡରେ ଥାଆନ୍ତୁ ପଛେ ୱାର୍ଲଡ ଓଭର ସେମାନେ ଏହାକୁ ଆଟ୍ରାକ୍ଟ ହେଇଥାନ୍ତି। ଏଇଟା ବହୁତ ଭଲ ଆଇଡେଣ୍ଟିଫାଏ ହେଇଯାଏ, ଗୋଟେ ସାର୍ଟିଫାଏଡ଼୍ ହେଲା। ତେଣୁ ଅଫିସିଆଲ ଭର୍ସନ୍ରେ ପ୍ରଥମ ଥର ପାଇଁ ଆମେ ସବୁବେଳେ କଥା ହଉ, ଡିସ୍କସ୍ କରୁ, ବହିରେ ପଢ଼ିଥାଉ, କିନ୍ତୁ କେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲେ ଏମିତି ହେଇନଥିଲା, ଯେଉଁଟାକି ଆପଣ ଆଜି ପରେ କହିପାରିବେ ଯେ ହଁ ଆମ ଛଅ ଜଣ ଯେଉଁମାନେ ଅନସଙ୍ଗ ହିରୋଜ ତାଙ୍କୁ ସେଇଥିପାଇଁ କୁହାଉଥିଲା, ତାଙ୍କୁ ଆଜିଠାରୁ ଅନସଙ୍ଗ ନ କହିକି ଦ୍ୟାଟ୍ ଆକ୍ଚୁଆଲି ହିରୋଜ ଅଫ୍ ଫ୍ରିଡ଼ମ ଷ୍ଟ୍ରଗଲ୍ ଫ୍ରମ୍ ଓଡ଼ିଶା କହିହେବ।